ଅଧ୍ୟୁଷିତ ଇଲାକାର ଝିଅ ପଛୁଆ ଇଲାକାର ଆଗୁଆ ଝିଅ ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ସଫଳତା ଓ ସଂଘର୍ଷର କାହାଣୀ ହେଉଛନ୍ତି ଝୁଡ଼ିଆ ସମ୍ପ୍ରଦାୟର ପ୍ରଥମ ମହିଳା OAS ପ୍ରଭାତୀ ଝୁଡ଼ିଆ। ଯେଉଁଠି ଶିକ୍ଷା ପ୍ରହସନ ପରି ମନେ ହୁଏ ସେହି ଅଞ୍ଚଳର କଥା। ପ୍ରଭାତୀ ବିନା କୋଚିଂରେ ନିଜକୁ ପ୍ରଶାସନିକ ଅଧିକାରୀ କରିପାରିଛନ୍ତି। ଯେଉଁଠି ସାକ୍ଷରତା ହାର କମ୍ ବୟସରେ ବିବାହ କରିବାକୁ ପଡ଼େ ସେହି ସ୍ଥାନରୁ ପ୍ରଭାତୀ ଆସିଛନ୍ତି। ବାପା ମା ପ୍ରଭାତୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ସଫଳତାର ସମସ୍ତ ଶ୍ରେୟ ସେ ପିତାମାତାଙ୍କୁ ଦିଅନ୍ତି। ଯେଉଁ ଅଞ୍ଚଳରେ ଲାଲ ବାହିନୀର ଉପଦ୍ରବରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ